ରାଇଘରରେ 4 ଜଣ କରୋନା ସଂକ୍ରମିତ ଚିହ୍ନଟ। ରାଇଘର ବ୍ଲକରେ ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ପୁଣି ଲେଉଟିଲା କରୋନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କରୋନା ସଂକ୍ରମିତଙ୍କ ମଧ୍ୟରୁ ଜଣେ ଛତିଶଗଡ଼ ଅଞ୍ଚଳରୁ ଆସି ରାଇଘରରେ ରହୁଥିବା ବେଳେ ଜଣେ ଆନ୍ଧ୍ରରୁ ଫେରିବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ସଂକ୍ରମିତ ହୋଇଥିଲା। ଆଉ ଜଣଙ୍କୁ ଅତ୍ୟଧିକ ଥଣ୍ଡା ଓ କାଶ ହୋଇଥିବାରୁ ସେ ଆରଟିପିସିଆର ପରୀକ୍ଷା ନିମନ୍ତେ ନମୁନା ଦେଇଥିଲେ ଓ ରିପୋର୍ଟ ପଜିଟିଭ୍ ଆସିଥିଲା। ସୂଚନା ପ୍ରକାରେ, ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁଦିନ କିଛି ଲୋକ ଆସି କରୋନା ପରୀକ୍ଷା କରି ଆସୁଥିବା ବେଳେ ଗତ 25, 27 ଓ 28 ତାରିଖ ଦିନ କିଛି ଲୋକଙ୍କ ମଧ୍ୟରୁ 4 ଜଣଙ୍କ ରିପୋର୍ଟରେ କରୋନା ସଂକ୍ରମିତ ଥିବା ଜଣାପଡ଼ିଥିଲା। ସେମାନଙ୍କର ମଧ୍ୟରୁ ଜଣେ ସଂକ୍ରମିତ ଛତିଶଗଡ଼ ଅନ୍ତର୍ଗତ ଗରିଆବନ୍ଦ ଅଞ୍ଚଳର ହୋଇଥିବା ବେଳେ ସେ କୌଣସି କାରଣରୁ ଓଡ଼ିଶା ଆସିଥିଲେ। ସେହିଭଳି ଅନ୍ୟ 2 ଜଣ ସ୍ଥାନୀୟ ବ୍ଲକ ଅନ୍ତର୍ଗତ ହାତୀବେନା ଡିଏନ୍କେ ଗ୍ରାମର ଏବଂ ଆଉ ଜଣେ ହାଟଭରଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ଥଣ୍ଡା ଓ କାଶ ହେଉଥିବାରୁ ସେମାନଙ୍କ କରୋନା ପରୀକ୍ଷା କରାଯାଇଥିଲା ଓ ପଜିଟିଭ୍ ଆସିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ଔଷଧ ପ୍ରଦାନ କରାଯିବା ସହ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଅପରପକ୍ଷରେ ସଂକ୍ରମିତମାନେ ସଙ୍ଗରୋଧରେ ନ ରହି ଏଣେତେଣେ ବୁଲୁଥିବା ନେଇ ଅଭିଯୋଗ ହୋଇଛି। ଯଦି ଏପରି ହୁଏ, ରାଇଘର ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏଥିପ୍ରତି ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ରାଇଘର ଖବର।